ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। କନ୍ୟା, 26 ଦିନ ଅକ୍ଟୋବର 12 ତାରିଖ ମଙ୍ଗଳବାର, ଧନୁଚନ୍ଦ୍ର ସପ୍ତମୀ ତିଥି, ତୁଳା ଓ କୁମ୍ଭ ରାଶିରେ ଘାତଚନ୍ଦ୍ର, ମକର ରାଶିରେ ଘାତବର, ସପ୍ତମୀରେ ଏକଦିଷ୍ଟ, ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଭକ୍ଷଣ ନିଷେଧ। ସୂର୍ଯ୍ୟୋଦୟ 5ଟା 43 ଗତେ, ସୂର୍ଯ୍ୟାସ୍ତ 5ଟା 32 ଗତେ, ଅମୃତ ଦିବା 6ଟା 32 ମଧ୍ୟେ, 7ଟା 20 ଗତେ 11ଟା 20 ମଧ୍ୟେ, 7ଟା 46 ଗତେ 8ଟା 34 ମଧ୍ୟେ, 9ଟା 22 ଗତେ 11ଟା 36 ମଧ୍ୟେ, 1 22 ଗତେ 2ଟା 58 ମଧ୍ୟେ, 4ଟା 43 ଗତେ 5ଟା 22 ମଧ୍ୟେ, ମାହିନ୍ଦ୍ର ରାତ୍ର 7ଟା 46 ମଧ୍ୟେ। ଏହି ସମୟ ମଧ୍ୟରେ ଦେବତା ଗଠନ, ନୌକା ଚାଳନ, ବାଣିଜ୍ୟକରଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଟୀକାକରଣ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ମେଷ ରାଶିର ଫଳ, ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ସାମାନ୍ୟ ବିପଦର ସମ୍ମୁଖୀନ ହେବେ। ବ୍ୟବସାୟ ଆୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶି, କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟ ଲାଭବାନ ହେବେ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ପାରିବାରିକ ବନ୍ଧୁ ମିଳନ ଯୋଗ ରହିଛି। ମହିଳା ବିଦ୍ୟାର୍ଥୀମାନେ କର୍ମ ସଂସ୍ଥାରେ ଦୂରଯାତ୍ରା ଯୋଗ କରିପାରନ୍ତି। ମିଥୁନ ରାଶି, ପାରିବାରିକ କଳହ ଦେଖା ଦେଇପାରେ। ଆର୍ଥିକ ସଙ୍କଟ ଦେଖାଦେବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତିର ସମ୍ଭାବନା। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଅଶାନ୍ତିରେ ଦିନ କାଟିବେ। କର୍କଟ ରାଶି, ଆର୍ଥିକ ଅବସ୍ଥା ଭଲ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ସିଂହ ରାଶି, କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେବ। ବ୍ୟବସାୟ ଆୟ ବ୍ୟୟ ସମାନ। ଅର୍ଥାଭାବ ଦେଖାଦେବ। ପରିବାର ଶାନ୍ତି ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ସାମାଜିକ କ୍ଷେତ୍ରରେ ଉପକୃତ ହେବେ। କନ୍ୟା ରାଶି, ବ୍ୟବସାୟ ଲାଭବାନ ହେବେ। ପରିବାର ଖୁସି ଲାଗି ରହିବ। ସମସ୍ୟା ସମାଧାନ ହେବ। କର୍ମକ୍ଷେତ୍ର ତଥା ବ୍ୟବସାୟ ପ୍ରଶଂସିତ ହେବେ। ମହିଳା ବିଦ୍ୟାର୍ଥୀ ଆନନ୍ଦିତ ହେବେ। ତୁଳା ରାଶି, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟ ଲାଭବାନ ହେବେ। ପରିବାର ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ବିଛା ରାଶି, କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବନ୍ଧୁବାନ୍ଧବ ସହଯୋଗ ଲୋଡ଼ିବେ। ଆର୍ଥିକ ପରିସ୍ଥିତି ସଙ୍କଟ ହେବ। ପରିବାର ସାମାନ୍ୟ ଶାନ୍ତି ଦେଖାଦେବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀ ଅନ୍ୟମନସ୍କ ହେବେ। ଧନୁରାଶି, କର୍ମକ୍ଷେତ୍ର ଉପକୃତ ହେବେ। ବ୍ୟବସାୟ ଲାଭବାନ ହେବେ। ଅଯଥା ଅଶାନ୍ତି ଦୂରେଇ ଯିବ। ଆର୍ଥିକ ପରିସ୍ଥିତି ଉନ୍ନତି ଘଟିବ। ମହିଳା ବିଦ୍ୟାର୍ଥୀମାନେ ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି, କର୍ମକ୍ଷେତ୍ର ଅଶାନ୍ତି ଦେଖାଦେବ। ପରିବାର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ବ୍ୟବସାୟ ଆୟ ବ୍ୟୟ ସମାନ ରହିବ। ମହିଳା ବିଦ୍ୟାର୍ଥୀ ଅପମାନିତ ହେବେ। କୁମ୍ଭ ରାଶି, ବନ୍ଧୁଙ୍କ ମତାନ୍ତର ଘଟିପାରେ। ପରିବାରରେ କଳହ ଲାଗି ରହିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅସୁବିଧା ଭୋଗିପାରନ୍ତି। ଶରୀର ସାମାନ୍ୟ ଅସୁସ୍ଥ ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ନିନ୍ଦିତ ହେବେ। ମୀନ ରାଶି, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ସ୍ଥାନ ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଗଣ୍ଡଗୋଳ ଦେଖାଦେବ। ପାରିବାରିକ ଶାନ୍ତି ଦେଖାଦେବ। ଶରୀର ସୁସ୍ଥ ରହିବ। ଆପଣମାନେ ଯଦି ଟୀକା ନେଇନାହାନ୍ତି, ତାହେଲେ ଆମ ସାଙ୍ଗରେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଟୀକା ବୁକିଂ କରି, ରେଜିଷ୍ଟ୍ରେସନ୍ କରି, ବୁକିଂ କରି ଆପଣ ଟୀକା କରାଇଦେବୁ। ଧନ୍ୟବାଦ।